ବଲାଙ୍ଗୀର ଜିଲ୍ଲା କୋଶଳେଶ୍ୱର ମାଳି ସମାଜ ବିକାଶ ପରିଷଦର ଜିଲ୍ଲାସ୍ତରୀୟ ବୈଠକ କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗତ ଡିସେମ୍ବର ମାସ ନବନିର୍ବାଚିତ ଜିଲ୍ଲା ସଭାପତି କାର୍ତ୍ତିକ ପୁଟେଲ, ରାଜ୍ୟ ସାଧାରଣ ସମ୍ପାଦକ ଅଲେଖ ପୁଟେଲ ଓ ନକୁଳ ନାୟକ, ରାଜ୍ୟ ଉପସଭାପତି ମାୟାଧର ପୁଟେଲ, ଜିଲ୍ଲା ସମ୍ପାଦକ ତ୍ରିପାଠୀ ପୁଟେଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ କୋଶଳେଶ୍ୱର ବାବାଙ୍କ ପ୍ରତିମାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ସଭାରେ ସମାଜର ନୀତି ନିୟମକୁ ମାନିବା ସହିତ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଆବେଦନ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ବିଭିନ୍ନ ଅଞ୍ଚଳରୁ 21 ଜଣ ସଭାପତି ଓ 362 ଜଣ ସାମାଜିକ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗତ 29/12/2019 ଆମର ଉଲବାଠାରେ ସାଧାରଣ ସଭା, ଆମର ଜିଲ୍ଲାର ନିର୍ବାଚନ ସାଧାରଣ ସଭା ସେଠାରେ ହୋଇଥିଲା। ସେଠାରେ ମୋତେ ବଲାଙ୍ଗୀର ଜିଲ୍ଲା ସଭାପତି ରୂପେ ମୋତେ ନିର୍ବାଚିତ କରିଥିଲେ। ବଲାଙ୍ଗୀର କୁଶଲିଆ ମାଲି ସମାଜ ବିକାଶ ପରିଷଦର ବଲାଙ୍ଗୀର ଜିଲ୍ଲା ସଭାପତି ମୋତେ ସେଠାରେ ଅର୍ପଣ କରିଥିଲେ। ମୁଁ 28/1/2020 ମଙ୍ଗଳବାର ଦିନ ମୁଁ ମୋର ବଲାଙ୍ଗୀର ଜିଲ୍ଲାର 21 ଅଞ୍ଚଳ 368 ଗାଁକୁ ମୁଁ ଆଜି ସାଧାରଣ ସଭାରେ ଆଜି ମୁଁ ଡାକିଛି। ମୁଁ ଆମର ନିୟମ କାନୁନ, ଆମର ସମାଜର କେନ୍ତା କରି ଉନ୍ନତି ହେବା, କେନ୍ତା କରି ଆମର ସମାଜ ବିକାଶ କର୍ମା, ଆମେ କେନ୍ତା କରି ସରକାର ପାଖେ ଆମେ ଦାବି କର୍ମା, ଆମେ ଗୋଟିଏ ପଛୁଆ ଜାତି, ଏଥିର୍ଲାଗି ଆମେ ଆମର ଆଗେ ଯିବା ପାଇଁ ଆମର 21 ଅଞ୍ଚଳର ଆଉ 368 ଗାଁ ଲୋକମାନଙ୍କୁ ମୁଁ ଆଜି ବୁଦ୍ଧିଜୀବୀ ପୂର୍ବତନ ଜିଲ୍ଲା ସଭାପତି, ଆମର ଆମର ପ୍ରଦେଶର ସମ୍ପାଦକ, ପ୍ରଦେଶ କମିଟିର ସଦସ୍ୟମାନଙ୍କୁ ମୁଁ ସରକାରଙ୍କ ପାଖେ ଦାବି କରିବା ପାଇଁ ଆମେ ଆଜି ଆମର ଏହି ସାଧାରଣ ସଭା କୁଶଲିଆ ମାଲି ସମାଜ ବିକାଶ ପରିଷଦର ଆମେ ଆଜି ଏହି ଆମ କୁକୁଡ଼ାହାଡ଼ ଅନୁକୂଲ୍ୟରେ ଆମେ ସଭା ଆଜି କରୁଛୁଁ।